ଦେଖନ୍ତୁ କହିବି ଯୋଉ ସିସିଟିଭି ଫୁଟେଜ କହୁଛନ୍ତି କିମ୍ବା ଡାଇରୀ କହୁଛନ୍ତି ସବୁକୁ ଯୋଉ ଗୋଟେ ଆପଣ କ୍ରାଇମର ଗୋଟେ ଏଭିଡେନ୍ସ ଭଳିଆକୁ ନେଇକି ଯାଉଛନ୍ତି ଯେ ଆକୁ ଆଣିଲେ ଆମେ ଗୋଟେ କେସ୍କୁ ଖୋଲା କରିପାରିବା କିମ୍ବା ଖୋଲାସା କରିପାରିବା କଣ ବିଗତ ଦିନରେ ଆପଣଙ୍କର ସ୍ମିତାରାଣୀ ବିଶ୍ୱାଳ କେସ୍ରେ କଣ ସିସିଟିଭି ପାଇନଥିଲେ କି ବିଜେଡି ଗଭର୍ଣ୍ଣମେଣ୍ଟ ଯେତେବେଳେ ଯୋଉ ଭାଙ୍ଗି ଯାଇଥିଲା ରଙ୍ଗଶାଳା ଆପଣଙ୍କର ଆପଣ କଣ ଜାଣିଛନ୍ତି ପୋଲିସ କ୍ୟାଣ୍ଟିନ ଭିତରେ ମହିଳାକୁ ଧର୍ଷଣ ହୋଇଥିଲା ସେତେବେଳେ କଣ ସିସିଟିଭି ଫୁଟେଜ ନଥିଲା କି ଯେତେବେଳେ ରାମଗଡ଼ରେ ମହିଳାଟେ ଥାନା ଭିତରକୁ ଯାଇଛି ଏଫଆଇଆର ଟେ ଦେବାକୁ ପୋଲିସ ତାକୁ ମିସବିହେଭ କରୁଛି ସେଠି କଣ ପୋଲିସ ଯୋଉ ଇଏ ଭିତରେ ପୋଲିସର ଯୋଉ ଅଫିସ ଭିତରେ କଣ ସିସିଟିଭି ଫୁଟେଜ ନଥିଲା କି ତେଣୁ ସବୁ ପ୍ରକାର ଆପଣ ଜାଣନ୍ତୁ ଯେ ସବୁ ପ୍ରକାର ଆମ ପାଖରେ ଥାଇକି ବି ପ୍ରମାଣ ଯଦି ପ୍ରମାଣକୁ ନଷ୍ଟ କରିଦେବାକୁ ଚାହିଁବେ ଚେଇ ଶୋଇଥିବ ଯେ ତାକୁ ଉଠେଇବ କିଏ ଏ ସରକାର ତ ଏମିତି ଭାବରେ ଗୋଟେ ବର୍ତ୍ତମାନ ଛଳନା କରୁଛି ଲୋକଙ୍କ ସାଙ୍ଗରେ ଯାହା ହେଲେ ବି ସେ କ୍ରାଇମକୁ ଘୋଡ଼େଇ ଦଉଛି ଦେଖନ୍ତୁ କୋଉ ବିଧାୟକ ତାଙ୍କର କ୍ରାଇମରେ ଇନଭଲ୍ଭ ନାହାନ୍ତି ସେ ଆଜି ସମ୍ବିତ ରାଉତରାୟ ଠୁ ଆରମ୍ଭ କରି ବିଗତ ଦିନରେ ପ୍ରତାପ ଜେନାଙ୍କ ଠୁ ଆରମ୍ଭ କରି ଅରୁଣ ସାହୁଙ୍କ ଠୁ ଆରମ୍ଭ କରି ଦିବ୍ୟଶଙ୍କର ମିଶ୍ରଙ୍କ ଠୁ ଆରମ୍ଭ କରି କାହା କାହାକୁ ଆପଣ କାଠଗଡ଼ାରେ ଛିଡ଼ା କରେଇବେ ସମସ୍ତେ କାଠଗଡ଼ାକୁ ଆସିବା ପାଇଁ ପରିସର ଭୁକ୍ତକୁ ଆସିବା ପାଇଁ ବାଧ୍ୟ କିନ୍ତୁ କଣ ସେମାନେ ପରିସର ଭୁକ୍ତକୁ ଆସୁଛନ୍ତି କି କଣ ଦେଖୁଛନ୍ତି ଆପଣ ଅରୁଣ ସାହୁଙ୍କ କେସ୍ରେ ସରପଞ୍ଚ ସାଙ୍ଗରେ କଥା ହଉଥିବା ଭିଡିଓ ଯଦି ଭାଇରାଲ ହେଇପାରିଲା ତାକୁ ବି ଆପଣ ପରିସର ଭୁକ୍ତକୁ ଆଣିପାରିଲେ ନାହିଁ ପୋଲିସ ଡିପାର୍ଟମେଣ୍ଟ ତାହେଲେ ଆପଣ ଯୋଉ କହୁଛନ୍ତି ଏଠି ସିସିଟିଭି କଥା ଉଠୁଛି ଏଠି ଆମେ ଡାଇରୀକୁ ଆଣିବା ଆରେ ୟାର ଅର୍ଥ କୋଉଠି ରହୁଛି ସିଏ ତ ତାଙ୍କ ହାତରେ ତ ସବୁ କ୍ଷମତା ରହିଛି ସେମାନେ ଚାହିଁଲେ ଯାହା କରିପାରିବେ ସେମାନେ ଧର୍ମକୁ ଆଖିଠାରୁ ବର୍ତ୍ତମାନ ମାରିକି ଦେଶ ଓଡ଼ିଶା ଚଲଉଛନ୍ତି ତେଣୁ ତାଙ୍କ ହାତରେ ଯେତେବେଳେ କ୍ରାଇମ ବ୍ରାଞ୍ଚ ରହୁଛି ଏସ୍ଆଇଟି ରହୁଛି ଏଭଳି ଏମିତି ଅବସ୍ଥା କରିଦେଲେଣି ସେ ଚାହୁଁଛନ୍ତି ଏଟା କରିବା ଉଚିତ ନୁହେଁ ଗଣତନ୍ତ୍ର ପ୍ରତି ବିପଦ ସେ ନ୍ୟାୟିକ ବ୍ୟବସ୍ଥାକୁ ବି ତାଙ୍କ ହାତକୁ ଟାଣି ନେବାକୁ ଚେଷ୍ଟା କରୁଛନ୍ତି ଯୋଉଟାକି ଆଗାମୀ ଦିନରେ ଗଣତନ୍ତ୍ର ପାଇଁ ନିଶ୍ଚିତ ଭାବରେ ଗୋଟେ ବିପଦ ସଂକେତ ବୋଲି ଆମେ କହିବୁ ତେଣୁ ସମସ୍ତଙ୍କୁ ସେ ବାନ୍ଧି ରଖିଛନ୍ତି ପୋଲିସ ଡିପାର୍ଟମେଣ୍ଟ ବର୍ତ୍ତମାନ ତାଙ୍କ ହାତରେ।